ଏଇଟା ହଉଛି ଚଢ଼େଇ ଦେଖନ୍ତୁ ଭଲ ସେ ଦେଖନ୍ତୁ ଭଲ ସେ କେମିତି ଖାଇବୁ ଏଟା ନମ୍ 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 ପୁଡେଇ ଖାଇବୁ ନା କଞ୍ଚାଟା ପୁଡ଼େଇକି ଖାଇବି ପୁଡେଇ ଆଜ୍ଞା ମାରିଥିଲେ ହଁ ୟାଙ୍କ ନାଁ ହଉଛି ସୁନୀଲ ପ୍ରଧାନ ତାପରେ ଧରିଗଲା ଧୀରନ ପ୍ରଧାନ ମୁଁ ଧରିଗଲି ତାପରେ ଧୀରନ ପ୍ରଧାନ ତାପରେ ଆପଣ ମାନେ ଖାଇବେ ୟାକୁ ଚଢ଼େଇକୁ ପର ସବୁ ଉପାଡ଼ି ଦେଉଛି ପିଲାଟା କେମିତି କରୁଛି ଦେଖ କେମିତି ପାଇଥିଲୁ ଏଟା ଦାଦି ପାଇଥିଲା ମରି ଯାଇଛି ସବୁ କାପ୍ତା ନାହିଁ କାପ୍ତା ଏଠି ଗୋଟେ ମାରିଥିଲେ ଦାଦି ଆଉଟା ଗୋଟେ ନାହିଁ ଆଉ ଏଇଠି କ'ଣ ଆଉ ଅଛି ନାଇଁ ଦୁଇଟା ଆଜି ପୁରା ଚାକଣା ହବ ଆଉ ଅପର ପାଇଛି ଖାଇଲୁ କେମିତି ଲାଗୁଛି ବଢ଼ିଆ ଲାଗୁଛି ଚଢ଼େଇ ବଢ଼ିଆ ଲାଗୁଛି ବଢ଼ିଆ ଲାଗୁଛି ଦେଖନ୍ତୁ ଆପଣ ଗୁଦୁ ଗଛ ରାନ୍ଧିଛନ୍ତି ଗୁଦୁଙ୍ଗୁଜା ରାନ୍ଧିଛନ୍ତି ପଖାଳ ଭାତକୁ କପ୍ତା ଚିକେନ ରାନ୍ଧିଛନ୍ତି ବଢ଼ିଆ ଲାଗୁଛି ହଁ